ଗତକାଲି ମାନ୍ୟବର ଗୃହ ରାଷ୍ଟ୍ରମନ୍ତ୍ରୀ ତାଙ୍କୁ ଷ୍ଟେଟମେଣ୍ଟ ଦେବା ପାଇଁ ବାଚସ୍ପତି ଘୋଷଣା କରିଥିଲେ ଏବଂ ସେ ତିନିଟା ପରେ ଯେଉଁ ଘୋଷଣା ସେ ଷ୍ଟେଟମେଣ୍ଟ ଦେଲେ ସେଥିରେ କେବଳ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉଛି ବୋଲି ସେ ତାଙ୍କ ଘୋଷଣାରେ ସେ ତାଙ୍କ ଷ୍ଟେଟମେଣ୍ଟରେ ରଖିଲେ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ ହେଲେ ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସରକାରରେ ଅନେକ କ୍ରାଇମବ୍ରାଞ୍ଚ ତଦନ୍ତ ହେଇଛି କିନ୍ତୁ ଗୋଟିଏ ବି ତା ରିପୋର୍ଟ ଆସି ନାହିଁ କିମ୍ବା ଦୋଷୀକୁ ଦୋଷୀ ସାବ୍ୟସ୍ତ କରାଯାଇ ପାରି ନାହିଁ। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ସରକାର ସମ୍ପୂର୍ଣ୍ଣ ଭାବରେ ଏଥିରେ ଘଣ୍ଟ ଘୋଡ଼ାଇବା ପାଇଁ ଚକ୍ରାନ୍ତ କରିଛନ୍ତି। ଗତକାଲି ଯାହା ଗଣମାଧ୍ୟମରେ ମାନେ ଆପଣଙ୍କର ଭିଜୁଆଲ ଦେଖନ୍ତୁ, ଗଣମାଧ୍ୟମ ଦେଖନ୍ତୁ, ପେପର ଦେଖନ୍ତୁ, ସବୁଥିରେ ଅରୁଣ ସାହୁର ସମ୍ପୃକ୍ତି ଥିବା ହତ୍ୟାକାରୀ ଯିଏ ବାବୁଲି ନାୟକ ତାଙ୍କର ପୁଅ ସହିତ ସମ୍ପୃକ୍ତି ଫଟୋ ଉଠେଇବା ଏବଂ ସମସ୍ତ ପ୍ରକାରର ତାଙ୍କର ସରପଞ୍ଚକୁ ଧମକ ଦେଉଥିବାର ଅଡିଓ ରେକର୍ଡିଂ ମଧ୍ୟ ବାଜିଥିଲା, ଏଥିରେ ନିଶ୍ଚିତ ଭାବରେ ସମ୍ପୃକ୍ତି ଅଛି, ତାର ପ୍ରମାଣ ବି ଅଛି। ସେ ଦୃଷ୍ଟିକୋଣରୁ ଆଜି ପ୍ରଥମରୁ ଆମେ ଗୃହକୁ ବନ୍ଦ କଲୁ, ଦୁଇଥର ବନ୍ଦ କଲା ପରେ ସେ ତିନିଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି। କିନ୍ତୁ ଆମର ଷ୍ଟାଣ୍ଡ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ କୃଷି ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର ଯେପର୍ଯ୍ୟନ୍ତ ଘୋଷଣା ନ କରିଛନ୍ତି, ତାଙ୍କୁ ବହିଷ୍କାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଆଜି ଗୃହକୁ ଚଳେଇ ଦେବୁ ନାହିଁ। ଏ ପ୍ରକାରର ଆମର ଆଜି ପାର୍ଟି ତରଫରୁ ବିରୋଧୀ ଦଳ ତରଫରୁ ଆମର ଷ୍ଟାଣ୍ଡ ଅଛି। ସେ ଆଉ ଇସ୍ତଫା ଦେବା ଅବସ୍ଥାରେ ଆଜି ନାହାନ୍ତି, ସରକାର ଘଣ୍ଟ ଘୋଡ଼ାଉଛନ୍ତି। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ଏବଂ ଯଦି ଶାସନକୁ ଏବଂ ଯଦି ଲୋକଙ୍କୁ ନ୍ୟାୟ ଦେବା ପାଇଁ ଠିକ୍ ଭାବରେ ଚାହିଁବେ ପରୀର ହତ୍ୟାକାରୀକୁ ବାହାର କରିବା ପାଇଁ, ତାହେଲେ ମନ୍ତ୍ରୀଙ୍କୁ ବହିଷ୍କାର କରିବାର ଆବଶ୍ୟକତା ଅଛି। ଏ ଦାବି ଭାରତୀୟ ଜନତା ପାର୍ଟି ଏବଂ ବିରୋଧୀ ଦଳ କରିଛି। ଏ ଆମର ଷ୍ଟାଣ୍ଡ ଆଜି ସମ୍ପୂର୍ଣ୍ଣ ଭାବରେ ବିଧାନସଭାରେ ରହିବ। ଏଥିରେ କଂଗ୍ରେସ ବିଧାୟକ ବି ଆପଣଙ୍କ ସହିତ ଅଛନ୍ତି, ବହିଷ୍କାର ଦାବି କରୁଛନ୍ତି, ସେମାନେ ମଧ୍ୟ ଆମକୁ ସହଯୋଗ କରିଛନ୍ତି, ସେମାନେ ମଧ୍ୟ ଗୃହ ମଧ୍ୟକୁ ଆସିକରି ଆମକୁ ସମର୍ଥନ ଦେଇଛନ୍ତି। ଏଣୁ ନିଶ୍ଚିତ ଭାବରେ ବିରୋଧୀ ଦଳ ଆଜି ବହିଷ୍କାର ଦାବିରେ ଅଟଳ ରହିବ, ଗୃହକୁ ଆମେ ଚଲେଇ ଦେବୁ ନାହିଁ ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଘୋଷଣା କରିନାହାନ୍ତି। ସିଏ ସମ୍ପୂର୍ଣ୍ଣ ଭାବରେ ଘଣ୍ଟ ଘୋଡ଼ିବା ପାଇଁ ତିନୋଟି ବିଷୟରେ କହିବାର ଥିଲା, ସେଥିରେ ମନ୍ତ୍ରୀ ସମ୍ପୃକ୍ତି କଥା ମଧ୍ୟ କହିବାର ଥିଲା ଆପଣଙ୍କର, ସେଥିରେ ଆହୁରି ମଧ୍ୟ ଏ ଯେଉଁ ପୁରୀରେ ଯେଉଁ ଘଟଣା ଘଟିଥିଲା ଆମର ଯେଉଁ କେ ରମେଶର ହାଜତ ମୃତ୍ୟୁ ତା ଉପରେ ବି ସେ ଷ୍ଟେଟମେଣ୍ଟ ଦେବାର ଥିଲା। କୌଣସି ଷ୍ଟେଟମେଣ୍ଟ ଆଉ ଅଧିକ ନ ଦେଇକିରି କେବଳ ସହଜରେ ଅତି ଗୋଟିଏ କଥା କ୍ରାଇମବ୍ରାଞ୍ଚ ତଦନ୍ତ ହେବା କଥା କହିକିରି ସେ ଆଡ଼େଇ ଦେଇଥିଲେ। ଏଣୁ ସମ୍ପୂର୍ଣ୍ଣ ଭାବରେ ଏ କଥାକୁ ଆଜି ଭାରତୀୟ ଜନତା ପାର୍ଟି ଏବଂ ବିରୋଧୀ ଦଳ ଆମେ ଏହାକୁ ଆଉ କେବେ କୌଣସି ପ୍ରକାରରେ ମଧ୍ୟ ଯେପର୍ଯ୍ୟନ୍ତ ଏଥିରେ ସରକାର ନ ନଇଛନ୍ତି, ମନ୍ତ୍ରୀଙ୍କୁ ବହିଷ୍କାର ନ କରିଛନ୍ତି, ଆମର ନୀତି ଅଟଳ ରହିଛି। ଆପଣଙ୍କର କିଡ଼ନୀ ରାକେଟ ଚୋରିରେ ବାବୁଲି ନାୟକ ସମ୍ପୃକ୍ତ ଅଛନ୍ତି ମଧ୍ୟ, ଏ କଥା ମଧ୍ୟ ଆଜି ବିଭିନ୍ନ କଥା ଗଣମାଧ୍ୟମ ସହିତ ଆଜି ଏ କଥା ମଧ୍ୟ ବିଧାନସଭାରେ ଝଡ଼ ସୃଷ୍ଟି ହେଇଛି। ଏବଂ କିଡ଼ନୀ ଚୋରି ହେବାର ନୟାଗଡ଼ ଜିଲ୍ଲାରେ ଆଗରୁ ରେକର୍ଡ ଅଛି, ଅନେକ କଥା ପଦାକୁ ଆସିଛି, ଗଣମାଧ୍ୟମରେ ମଧ୍ୟ ବାହାରିଛି। ଏବଂ ସରକାର କୌଣସି ପ୍ରକାରରେ କିଡ଼ନୀ ରାକେଟ ଚୋରିର ପର୍ଦ୍ଦାଫାସ କରିନାହାନ୍ତି ଏବଂ ଘଣ୍ଟ ଘୋଡ଼ାଉଛନ୍ତି। ମାନ୍ୟବର ମନ୍ତ୍ରୀଙ୍କର ଏହି ଏରିଆ ହେଇଥିବା କାରଣରୁ କୌଣସି ପ୍ରକାରରେ ଏ କଥାକୁ ଗୁରୁତ୍ୱ ଦିଆଯାଇ ନାହିଁ। ଏଣୁ ସରକାର ଏଥିରେ ସମ୍ପୂର୍ଣ୍ଣ ଭାବରେ ନିଜେ ହସ୍ତକ୍ଷେପ କରନ୍ତୁ ଏବଂ ସେ ମନ୍ତ୍ରୀ ଅରୁଣ ସାହୁ ଯିଏ ସେ ଅଞ୍ଚଳର ନେତା ଏବଂ ଯିଏକି ସମ୍ପୂର୍ଣ୍ଣ ଭାବରେ ପରୀ ହତ୍ୟାକାରୀ କେସ୍ରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସ୍ୱରୂପ ତାଙ୍କୁ ବହିଷ୍କାର କରିବାର ହିଁ ଆମର ଏକମାତ୍ର ଦାବି। ଯେହେତୁ ଏଥିରେ ଏଫଆଇଆର ଦେବାର 3 ମାସ ପରେ ମଧ୍ୟ ଯେହେତୁ କୌଣସି ପ୍ରକାରର ଏସ୍ପି ନୟାଗଡ଼ କୌଣସି ପଦକ୍ଷେପ ନେଲେ ନାହିଁ, ଅର୍ଥାତ୍ ସେ ସମ୍ପୂର୍ଣ୍ଣ ଭାବରେ ମନ୍ତ୍ରୀଙ୍କର ବା ସରକାରଙ୍କର ଚାପରେ ରହିକରି ହୁଅନ୍ତୁ ବା ନିଜେ ତାଙ୍କର ନିଷ୍ପତ୍ତି ନିଅନ୍ତୁ, ସେ କୌଣସି ପ୍ରକାରର ଏଫଆଇଆର ତଦନ୍ତ କଲେ ନାହିଁ, ପ୍ରତିଶ୍ରୁତି କେବଳ ପାଣିର ଗାର ଭଳିଆ ରହିଲା ଏବଂ ସମସ୍ତଙ୍କୁ ଚାପ ସୃଷ୍ଟି କରିକି ଏ କଥା ଯେତେବେଳେ ଆସିଲା ଆଜି ନିଶ୍ଚିତ ଭାବରେ ଏସ୍ପି ସେଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଏସ୍ପିଙ୍କୁ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟରୁ ନିଲମ୍ବିତ କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ମଧ୍ୟ ତାକୁ ଦାବି କରୁଛି, ବିରୋଧୀ ଦଳ ତାକୁ ଦାବି କରୁଛି। ଆଜି ଯେଉଁଠି ଗଣତନ୍ତ୍ର ଦୁର୍ବଳ, ଆଜି ଯେଉଁଠି ରାଜ୍ୟ ସରକାର ଦୁର୍ବଳ, ଯେତେବେଳେ ସରକାର ଦୁର୍ବଳ ହେଇ ଉଠେ, ଯେତେବେଳେ ଗଣତନ୍ତ୍ର ଯେତେବେଳେ ଦୁର୍ବଳ ହୋଇଯାଏ ସେତେବେଳେ ପୁଲିସ ଅତ୍ୟାଚାରୀ ହେଇ ଉଠେ। ଆଜି ପୁରୀ ଘଟଣା କୁହନ୍ତୁ, ସୁନ୍ଦରଗଡ଼ର ବୀରମିତ୍ରପୁରର ହାଜତ ମୃତ୍ୟୁ ଘଟଣା କୁହନ୍ତୁ ବା ଆଜି ନୟାଗଡ଼ର ପରୀ ହତ୍ୟା ଘଟଣା କଥା କୁହନ୍ତୁ, ସମ୍ପୂର୍ଣ୍ଣ ଭାବରେ ଯେଉଁଠି ଆପଣଙ୍କର ଏସ୍ପି ମାନେ ଅଛନ୍ତି ଏବଂ ଆପଣଙ୍କର ଯେଉଁଠି ଆଇଆଇସି ମାନେ ମଧ୍ୟ ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ସେମାନେ ବିଜୁ ଜନତା ଦଳର ସମ୍ପୃକ୍ତିରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଆଜି ପୁଲିସ ଅତ୍ୟାଚାରୀ ହେବା ଏବଂ ବିଜୁ ଜନତା ଦଳର ନେତାମାନେ ଅତ୍ୟାଚାରୀ ହେବା ଏ କଥା ଆଜି ପ୍ରମାଣିତ କରୁଛି। ଏବଂ ନିଶ୍ଚିତ ଭାବରେ ଆପଣ ଆଉ ଗୋଟିଏ ଘଟଣା ବି ଜାଣିଥିବେ, ମାଲକାନଗିରିର ଜିଲ୍ଲାପାଳ ତାଙ୍କର କିଭଳି ଭାବରେ ବ୍ୟକ୍ତିଗତ ସହାୟକଙ୍କୁ ସେ ତାଙ୍କୁ ମାନେ ହତ୍ୟା କରିଛନ୍ତି ଏବଂ ଏ ଘଟଣାକୁ ନେଇକି ଜଣାପଡ଼ୁଛି। ସମ୍ପୂର୍ଣ୍ଣ ଭାବରେ ଜିଲ୍ଲାପାଳ କୁହନ୍ତୁ, ଏସ୍ପି କୁହନ୍ତୁ, ସାରା ରାଜ୍ୟରେ ସମସ୍ତେ ଆଜି ସମ୍ପୂର୍ଣ୍ଣ ଭାବରେ କେନ୍ଦୁଝରର ଆମର ଏସ୍ପି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅସହାୟ ଭଳିଆ ସେ ଆଜି ବହୁ ସମୟରେ ସରପଞ୍ଚକୁ ମାରିବା ପିଟିବା କେସ୍ରେ ଏ କଥାରେ ମଧ୍ୟ କୌଣସି ମାନେ ପଦକ୍ଷେପ ନେଉନାହାନ୍ତି। ଏଣୁ ନିଶ୍ଚିତ ଭାବରେ ଏହା ଜଣାପଡ଼ୁଛି।
ଜଣାଉଛି ଯେ ସମ୍ପୂର୍ଣ୍ଣ ଭାବରେ ପୋଲିସ ଅତ୍ୟାଚାରୀ ହେଇ ଉଠିଛି। ସରକାର ଆଜି ମନମୁଖୀ ଏଥିରେ ଶାସନ ଚଲାଉଛନ୍ତି। ଏ ଶାସନ ଆଉ ଚଲେଇ ଦିଆଯିବ ନାହିଁ, ସେଥିପାଇଁ ଆଜି ଗୃହକୁ ଅଚଳ କରିଦିଆଯାଇଛି ଏବଂ ଆଜି ସମ୍ପୂର୍ଣ୍ଣ ଭାବରେ ଆମେ ଏ ଆନ୍ଦୋଳନକୁ ଜାରି ରଖିବୁ।